ମହାକାଶଜୀବୀ ଆଉ ଜଣେ ଭାରତୀୟ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ଅନିଲ ମେନନ। ନାସା ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲାଙ୍କ ପରେ ଅନିଲ ଲେଖିବେ ସଫଳତାର କାହାଣୀ। ଘାନା ସଂସଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ କହିଲେ, ଗଣତନ୍ତ୍ର କେବଳ ଏକ ବ୍ୟବସ୍ଥା ନୁହେଁ, ଭାରତୀୟ ମୂଲ୍ୟବୋଧର ଅଂଶ। ଘାନାକୁ ଆଫ୍ରିକାର ଲୋକ ବର୍ତ୍ତିକା କହି କଲେ ପ୍ରଶଂସା। ଭାରତ ଆସିବ ପାକିସ୍ତାନ ହକି ଦଳ ଏସିଆ କପ୍ ଓ ଜୁନିୟର ବିଶ୍ୱକପ୍ରେ କରିବ ଅଂଶଗ୍ରହଣ। ଗ୍ରୀନ୍ ସିଗ୍ନାଲ ଦେଲେ ମୋଦି ସରକାର। ପହଲଗାମ ଆତଙ୍କୀ ଆକ୍ରମଣ ପରେ ନିମ୍ନଗାମୀ ହୋଇଛି ଦ୍ୱିପାକ୍ଷିକ ସମ୍ପର୍କ। ନଦୀରେ ପାଣି କମୁଥିଲେ ବି ବାଲେଶ୍ୱରର ଭୋଗରାଇ ଓ ବାଲିଆପାଳରେ ବିଭିନ୍ନ ଗାଁରେ ପାଣି କମୁନି। ଧାନ ଓ ପରିବା ଚାଷ ନଷ୍ଟ ହୋଇଛି। 4 ମାସରେ ଚିଟ୍‌ଫଣ୍ଡ ଟଙ୍କା ଫେରି ପାଇବେ କ୍ଷତିଗ୍ରସ୍ତ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବଢ଼ିଲା ଆଶା। ପୁରୁଣା ତାଲିକା ଆଧାରରେ କ୍ଷୁଦ୍ର ଜମାକାରୀଙ୍କୁ ଖାତାକୁ ସିଧା ଆସିବ ଟଙ୍କା। ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ମରାମତି କାମରେ ସମୀକ୍ଷା କରିଛନ୍ତି ଗଜପତି। ଗୁଣ୍ଡିଚା ପରଦିନଠାରୁ ବାକି ଥିବା ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର କାମ ସରିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଦିନକ ପରେ ବାହୁଡ଼ା ଯାତ୍ରା, କାଲି ଶୃଙ୍ଖଳିତ ସନ୍ଧ୍ୟା ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି। ଭିଡ଼ ବଢ଼ିବା ଆଶଙ୍କାରେ ଚଉଡ଼ା ହେଲା ବ୍ୟାରିକେଡ୍। ବାହୁଡ଼ାର ନୀତି ନିର୍ଘଣ୍ଟରେ ବାଜିଲା ମୋହର।